ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି। ଆଜି ହଲ୍ରେ ବସିଥିବା ସମୟରେ ରାଗିଣୀ, ଧନଶ୍ରୀ, ଜେଜେମା, ଆଦି, ମୁକ୍ତି ମଧ୍ୟ ବସିଥିବେ। ତାପରେ ଆଦି ପଚାରିବେ, ତମେ ଠିକ୍ ଅଛ ତ ମୁକ୍ତି? ତାପରେ ମୁକ୍ତି କହିବ ନାଇଁ। ତା ମାନେ ସେ ଦୁଇ ଜଣ ଏକୁଟିଆ ସେ କେମିତି ହାତ ଧରୁଥିଲା ସେ ପିଲା, ସେଇଟା ତାକୁ ଜମା ବି ଭଲ ଲାଗିନଥିଲା। ତାପରେ ମୁକ୍ତି କହିବ, ଯେମିତି ଭଲ ପିଲା ବୋଲି ତମେ କହୁଛ ନା, ସେମାନେ ପାଖରୁ ନା ସେମିତି ଥାଆନ୍ତିନି, କିଛି ନା କିଛି ଖରାପ ଗୁଣ ମଧ୍ୟ ଥାଏ। ସୁନ୍ଦର ଝିଅ ଦେଖି ସେମାନେ ନିଜ ଘମଣ୍ଡ ଦେଖେଇବା ଆରମ୍ଭ କରନ୍ତି। ଯେମିତିକି ତମେ ମୁଁ ହେଉଛି, ତମେ ଯେମିତି କହୁଥିଲ ମୁଁ ହେଉଛି ଆଦିତ୍ୟ ଦାସ, ମୁଁ ହେଉଛି ଦୁନିଆ ସବୁଠାରୁ ନମ୍ବର 1 ଲୟର୍ ବୋଲି କହୁଥିଲ, ଏବେ ତମେ ତମ ଔକାତକୁ ଆସିଗଲ, ଦୁଷ୍ଟ ଦାନବ କୋଉଠିର। ଏମିତି କହି ସେଇଠୁ ସେ ଚାଲିଯିବେ। ହେଲେ ଏପଟେ ରାଗିଣୀ କହିବ, ଦେଖ ଆଦି, ତମେ ମୋ ଭଉଣୀକୁ ଏମିତି ଚିଡ଼େଇକି ହଇରାଣ କରୁଛ। ତାପରେ ସମସ୍ତେ ହସିବେ। ଶାଲିନୀ ଏପଟେ କାହା ସାଙ୍ଗରେ ଗୋଟିଏ ଫୋନରେ କଥା ହେଉଥିବ, ଆଉ ସେ ଜଣକ କହିବ, ତୁ ମୋତେ ସେ ଘରେ ରହିବାକୁ ଦେ। ଏମିତି କହି ଫୋନଟାକୁ କାଟିଦେବ। କହିବ, ଯେମିତି ହେଲେ ବି ମୋତେ ଗୋଟେ ପରିଚୟ ଦେଇ ସେ ଘରେ ରହିବାକୁ ହିଁ ପଡ଼ିବ। ଏମିତି କହି ଯେତେବେଳେ ଫୋନ୍ କାଟି ଦେଇଛନ୍ତି, ବିକ୍ରାନ୍ତକୁ ଶାଲିନୀ ଦେଖି ଚମକି ପଡ଼ିବ, କାହିଁକି ନା ବିକ୍ରାନ୍ତ ସବୁ କଥା ଶୁଣି ନେଇଛନ୍ତି ବୋଲି ସେ ଜାଣିଥିବେ। ଶାଲିନୀ ଫୋନରେ କାହା ସହିତ କଥା ହେଉଥିଲେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।